ଡାକ ମଉସାଙ୍କ ଅଦ୍ଭୁତ କାହାଣୀ ବହୁଳ ଚର୍ଚ୍ଚିତ ହେବା ପଛର ସତ। ଗାଁର ଜଣେ ସାଧାରଣ ଏବଂ ପରିଶ୍ରମୀ ମଣିଷ ଥିଲେ ଡାକ ମଉସା। ପ୍ରତିଦିନ ନିଜ ପୁରୁଣା ଦ୍ୱିଚକ୍ର ଯାନ ଖଣ୍ଡିକ ଧରି କାମକୁ ବାହାରିଯିବା ଏବଂ ବାଟରେ ନିଜ ସୁରରେ କିଛି ଲୋକଗୀତ ଗୁଣୁଗୁଣୁ ହେବା ତାଙ୍କର ନିତିଦିନିଆ ଅଭ୍ୟାସ ଥିଲା। ତାଙ୍କ ଜୀବନ ବହୁତ ସରଳ ଥିଲା ଏବଂ ଦୁନିଆର ଛଳନାଠାରୁ ସେ ବହୁ ଦୂରରେ ଥିଲେ। ଦିନେ ଜଣେ ସୃଜନଶୀଳ ବ୍ୟକ୍ତି ଦୃଶ୍ୟଚିତ୍ର ପ୍ରସ୍ତୁତ କରିବା ପାଇଁ ସେହି ଗାଁକୁ ଆସିଥିଲେ। ସେ ଡାକ ମଉସାଙ୍କ ସେହି ସରଳତା, ତାଙ୍କ ଯାନ ଚଳାଇବାର ଅନ୍ଦାଜ ଏବଂ ତାଙ୍କ ନିଆରା କଥାବାର୍ତ୍ତାକୁ ନିଜ ଚିତ୍ରଗ୍ରାହକ ଯନ୍ତ୍ରରେ କଏଦ କରି ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଦେଲେ। ଦେଖୁ ଦେଖୁ ସେହି ଦୃଶ୍ୟଟି ଲୋକଙ୍କ ମନକୁ ଛୁଇଁଗଲା ଏବଂ ରାତାରାତି ଅନ୍ତର୍ଜାଲରେ ବହୁଳ ପ୍ରସାରିତ ହୋଇଗଲା। ବଡ଼ ବଡ଼ ସମ୍ବାଦ ପରିବେଷଣ ସଂସ୍ଥା ଏବଂ ପ୍ରସାରଣ କେନ୍ଦ୍ରରୁ ତାଙ୍କ ପାଖକୁ ସାକ୍ଷାତକାର ପାଇଁ ଡାକରା ଆସିବାକୁ ଲାଗିଲା। ଏମିତି ଏକ ଲୋକପ୍ରିୟ କଥୋପକଥନ କାର୍ଯ୍ୟକ୍ରମରେ ଉପସ୍ଥାପକ ତାଙ୍କୁ ପ୍ରଶ୍ନ କଲେ, "ମଉସା, ଆପଣ ତ ଏବେ ପୁରା ଓଡ଼ିଶାରେ ପରିଚିତ। ଆପଣଙ୍କର ଏହି ରାତାରାତି ବହୁଳ ଚର୍ଚ୍ଚିତ ହେବା ପଛର ସତ କ'ଣ?" ମଉସା ଟିକେ ହସିଲେ ଏବଂ ଅତି ଶାନ୍ତ ସ୍ୱରରେ ଉତ୍ତର ଦେଲେ, "ବାବୁ, ଚର୍ଚ୍ଚିତ ହେବା ମୋ ହାତରେ ନଥିଲା କି ମୁଁ ଲୋକପ୍ରିୟ ହେବା ପାଇଁ କୌଣସି ନାଟକ କରିନାହିଁ। ମୁଁ ଯେମିତି ଆଗରୁ ଥିଲି, ଆଜି ବି ସେମିତି ଅଛି। ମୁଁ କେବଳ ନିଜ କର୍ମକୁ ଭଲ ପାଏ ଆଉ ସତ ପଥରେ ଚାଲେ। ଆଜିକାଲି ଦୁନିଆରେ ଏହି ବାହ୍ୟ ଚମକ ଓ ଦର୍ଶକଙ୍କ ସଂଖ୍ୟା ସବୁ କିଛି ଦିନ ପାଇଁ, କିନ୍ତୁ ଆମର ସ୍ୱଭାବ, ସରଳତା ଓ କାମ ପ୍ରତି ନିଷ୍ଠା ହିଁ ସବୁଦିନ ପାଇଁ ରହିଥାଏ।" ମଉସାଙ୍କ ଏହି ପଦକ କଥା ଶୁଣି ଆଲୋଚନା କକ୍ଷରେ ସମସ୍ତେ ନୀରବ ହୋଇଗଲେ। ସମସ୍ତେ ବୁଝିପାରିଲେ ଯେ ସାମାଜିକ ଗଣମାଧ୍ୟମରେ ସଫଳତା ଯେତେ ଶୀଘ୍ର ଆସେ, ମଣିଷର ପ୍ରକୃତ ପରିଚୟ ତାର ସତ୍ୟତା ଓ ମୂଲ୍ୟବୋଧରୁ ହିଁ ସୃଷ୍ଟି ହୁଏ।